Hi friends, Jai Jagannath. Welcome to back my new video. এই ଭିଡ଼ିଓରେ ମୁଁ ଗୋଟେ ଛୋଟ ଝିଅର ସ୍କେଚ୍ କରିବି ଯେଉଁଟାକି ମୋତେ ଜଣେ ଛୋଟ ଭାଇ ହେବେ ମୋର ସେ କହିଥିଲେ ତ ଆପଣମାନେ ଯଦି ମୋତେ ସ୍କେଚ୍ ଅର୍ଡ଼ର ଦେବାକୁ ଚାହୁଁଛନ୍ତି ତାହେଲେ ଡେସ୍କ୍ରିପ୍ସନ୍ରେ ମୋ ହ୍ୱାଟ୍ସଆପ୍ ନମ୍ବର ଥିବ ସେଥିରେ ମୋତେ କଣ୍ଟାକ୍ଟ କରିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ ଗୋଟେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯାହାଫଳରେ ଆଗକୁ ମୋର ନୂଆ ନୂଆ ଭିଡ଼ିଓ ଆସିବ ଆପଣମାନେ ଦେଖିପାରିବେ। ତା ଆସନ୍ତୁ ଚିତ୍ର କରିବା।